ओडिया साहित्यर जड़े एकनिष्ठ साधक हेउचंती प्रकाश त्रिपाठी। से एकाधार रे जड़े गाल्पिक प्राबंधिक ओ समालोचक। तांकर साहित्य कृति पाई से अनेक अनुष्ठान तरफ पुरस्कृत ओ संबर्धित। सारसत्व साधना ओ निजर वृत्ति मध्यरे समन्वय रक्षा करी से निजर व्यक्तित्व को प्रतिफलित करिबारे सक्षम होई परिछन्ति। तेबे आसंतु जानिबा तांक संपर्क रे आउ किछि आजिर ए स्वतंत्र साक्षात्कार माध्यम रे। सर नमस्कार। नमस्कार। राजश्री टीवी ओडिसा तरफ रु आपनकु शुभेच्छा। धन्यवाद। सर कार्यक्रम आरंभ रे आपण साहित्य दुनिया को केमिति आसिले आ गोटे कथा कहिले साहित्य आपण को देइछि कोन आपण कोन पाइछन्ति आपण भावथिबे गोटे एमिति गोटे अकड़ टाइप रो ना। सर अकड़ नुहे गोटे मुँ जानवाक चाहूँ ता छड़ा दर्शक बंधु जानवाक चाहते बहुत तो साहित्यिक अच्छा दुनिया में যেতে সাহিত্য প্রশ্ন পচারে সাহিত্য কি রাতারাতে হয়ে না গোটা অধ্যবসায় তুলসী দুই পত্র বাসিলা ভাই গোটে সাহিত্যিকর চিহ্ন আপনার বা সংকেত আপনার তার বাল্যবস্থা হি পাইপার মোর যদি লেখালেখি আরম্ভ কথা আপনার কে তবে মোর ସ୍କୁଲ ବେଳୁ ଇଏ ଭଏସ୍ଟା ଅଛି। ଆମ ପରିବାର ଗୋଟେ ମୋର ଗ୍ରାଣ୍ଡ ଫାଦର ଜଣେ କବି ଥିଲେ ସେ ସମୟରେ ମୁଁ କହୁଛି ପ୍ରାକ୍ ସ୍ୱାଧୀନତା ସମୟରେ ସେମାନେ ପାଲା ଦାସ କାଠିଆ ସେମାନେ ପୁରାତନ ଇଏ ଉପରେ ଅନେକ ଗୁଡ଼ିଏ ଲେଖନ୍ତି। ମୁଁ ତ ପିଲାବେଳେ ଦେଖିଛି ଅନେକ ଦଶ କାଠିଆ ବାଲା ପାଲା ଗାୟକମାନେ ସବୁ ଆସି ଆମ ଘରୁ କବିତା ହେଲେ ନିଅନ୍ତି ଏବଂ ଗୋଟିଏ ପ୍ରଥମେ ମଧ୍ୟ ସେ ଆମ ଘର ଆଗରେ ମଧ୍ୟ ସେମାନେ ପରିବେଷଣ ମଧ୍ୟ କରନ୍ତି। ହୁଏତ ସେହି ପ୍ରଭାବ ଆମ ଉପରେ ପଡ଼ିଛି। ତେଣୁ ସ୍କୁଲ ବେଳୁ ଗଳ୍ପ ପଢ଼ାପଢ଼ି କରିବା କବିତା ପଢ଼ିବା ଏସବୁ ଗୁଡ଼ାକ ଅଭ୍ୟାସ ହେଇ ତାପରେ ଆସ୍ତେ ଆସ୍ତେ ଲେଖିବା ପାଇଁ କେମିତି ଗୋଟେ ମନରେ ଆଗ୍ରହ ସୃଷ୍ଟି ହେଲା। ତେଣୁ କଲେଜ ବେଳେ ସେତେବେଳେ ତ ମୁଁ କହୁଛି 80 ଦଶକ କଥା କହୁଛି ଯେତେବେଳେ ଆମର ସ୍କୁଲ କଲେଜ ଟାଇମ୍ ସେତେବେଳେ ଆଜିକାଲି ଏଭଳି ଏତେ ପବ୍ଲିକେସନ ସଂସ୍ଥା ନଥିଲା କିଛି ନଥିଲା। ଆମେ ୱାଲ୍ ମାଗାଜିନ୍ କରୁ ବା ସ୍କୁଲ କଲେଜରେ ଯେଉଁ ମାଗାଜିନ୍ କରୁ ତାହେଲେ ସେଇଗୁଡ଼ା ହିଁ ପ୍ରଥମ ପରିପ୍ରକାଶ ଆମେ ଲେଖିବା ଗଳ୍ପ ହଉ ବା ପ୍ରବନ୍ଧ ହଉ ସେଇଗୁଡ଼ା ହିଁ ପ୍ରଥମ ଆତ୍ମପ୍ରକାଶ କରିଥିଲା ଆମର ଲେଖା। ସାର୍ ଆଉ ଗୋଟେ କଥା କୁହନ୍ତୁ ଆପଣ କେବେଠୁ ଗଳ୍ପ ଲେଖି ଆସୁଛନ୍ତି ଗଳ୍ପ ଲିଖନରେ କେଉଁ ଦିଗ ପ୍ରତି ଆପଣ ବିଶେଷ କରି ବେଶୀ ଗୁରୁତ୍ୱ ଦେଇଥାନ୍ତି ସେ ସମ୍ପର୍କରେ ଟିକେ କହିଲେ ଭଲ ହେବ। ଗଳ୍ପ ଲେଖା ମୋର ଆଗରୁ ଗଳ୍ପ ଲେଖିଥିଲି ଯେଉଁଟାକି ଅପ୍ରକାଶିତ ହେଉଥିଲା ମୋ ପାଖରେ ଗପଟା ଷ୍ଟକ୍ ହିଁ ରହିଥିଲା କିନ୍ତୁ ପ୍ରଥମ ଆତ୍ମପ୍ରକାଶ କଲା ମୋର ମନେ ଅଛି 85 ମସିହାରେ। ଆଚ୍ଛା ମୋର ପ୍ରଥମ ଗଳ୍ପ ମୋର ମନେ ଅଛି ମୁଁ ମିଲି ଓ ସୀମାନା ଗୋଟେ ତ୍ରିକୋଣୀୟ ପ୍ରେମକୁ ନେଇକି ମୁଁ ଗୋଟେ ଗଳ୍ପ ଲେଖିଥିଲି। ଆଚ୍ଛା ମାନେ ମିଲି ମୋଠୁ ବୟସର ସ୍ଥାନ ସୀମା ନାନୀ ହେଉଛି ମୋଠୁ ବୟସର ବଡ଼ କିନ୍ତୁ ସୀମାଙ୍କ ସମ୍ପର୍କକୁ ନେଇ ମୋର ପ୍ରଥମ ପ୍ରେମ ଆଧାରିତ ଗଳ୍ପ ଯେଉଁଟାକି ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ମୁଁ ବେଶୀ ସାମାଜିକ ସମସ୍ୟାକୁ ବେଶ କରିକି ମୋର ଗପ ଗୁଡ଼ା ପ୍ରାୟ ଆପଣ ଦେଖିବେ ସାମାଜିକ ସମସ୍ୟା ମାନେ ଧରନ୍ତୁ ଆମର ଆଗରୁ ଥିଲା ଯୌଥ ପରିବାର ଥିଲା ଭାଇ ଭଉଣୀମାନଙ୍କ ସମ୍ପର୍କ ବିଭିନ୍ନ ପରିବାରର ବିଭିନ୍ନ ସାମାଜିକ ଚାଲିଚଳନ ଅବସ୍ଥା ପରିସ୍ଥିତି ହଁ ଜେଜେବାପା ଜେଜେମା ବା ଭାଇ ଭଉଣୀ ଏଇ ଯେଉଁ ସମ୍ପର୍କ ସେଇଟା ଆସ୍ତେ ଆସ୍ତେ ଆମର କମି କମି ଯାଉଛି ମାନେ ଆମର ଯୌଥ ପରିବାରଟା ସବୁ ଭାଙ୍ଗି ସବୁ ବର୍ତ୍ତମାନ କ'ଣ ସବୁ ନ୍ୟୁକ୍ଲିୟର ପରିବାର ହେଇଗଲା ଅନ୍ୟ ପରିବାର ହେଇଗଲା ପରିବାର ବୋଲି କ'ଣ ବାପା ମାଆ ଗୋଟିକ ଗୋଟିକ ଯୋଡ଼େ ପିଲା ଏଇ ଯେଉଁ ଜିନିଷ ସେଇ ଜିନିଷ ତାପରେ ଏପରି ଗୋଟେ ଗୋଟେ ପିଲା ସେମାନେ ସେୟାରିଂ ଶିଖୁନାହାନ୍ତି ଆଡଜଷ୍ଟମେଣ୍ଟ ଶିଖୁନାହାନ୍ତି ବିଭିନ୍ନ ନିଜ ବେଡ୍ରୁମ୍ ମଧ୍ୟ ଆଉ କାହା ସହିତ ସେୟାର କରିବାକୁ ଚାହୁଁନାହାନ୍ତି ଷ୍ଟଡି ଟେବୁଲ୍ ମାନେ ଗୋଟିଏ ପିଲା ସେଇଠି ଷ୍ଟଡି କରିବେ ଆଉ କିଏ ପାଖରେ ହେଉଛନ୍ତି ତେଣୁ ସେୟାରିଂ କେୟାରିଂ ଏଇ ଦୁଇଟା ବର୍ତ୍ତମାନ ଭାରି ଅଭାବ କାହାକୁ ଯତ୍ନ ନେବା ବା କାହା ସହିତ ଇଏ ବୁଝାମଣା କରି ଆଉ ବର୍ତ୍ତମାନ ନାହିଁ ତ ସେଇ ସେଇଠୁ ଆମର ଯେଉଁ ଦିନକୁ ଦିନ ପାରିବାରିକ ସମ୍ପର୍କ ସମ୍ବନ୍ଧ ଯେଉଁ ଆସ୍ତେ ଆସ୍ତେ ରୁଗ୍ଣ ହେଇଯାଉଛି ଆପଣ ଦେଖିବେ ବହୁତ ଆପଣ ନ୍ୟୁଜ୍ ପେପର୍ ବାହାରୁଛେ ପରିବାରରେ ବୁଢ଼ା ବାପା ମାଆକୁ ପଚାରୁନାହାନ୍ତି ଭାଇ ଭାଇ ଭିତରେ ପଢ଼ୁନି ପରିବାର ଭାଙ୍ଗି ଯାଉଛି
মানে এই এই জিনিস গুড়াক তার উপর একটা সকারাত্মক প্রভাব সৃষ্টি করে আমি মো গল্পের অধিকাংশ গল্পে সেই জিনিসটাকে মু রাখে বেশি পারিবারিক সমস্যা বা সামাজিক সমস্যাকে সময় এমিতি হয়েছে এবে শিশুটি মোবাইল ছাড়ি রহিপারে শোলা বেড়ে মোবাইল খাইলা বেড়ে মোবাইল খেলা বেড়ে বি মোবাইল প্রায় সে অধিকাংশ সময় মোবাইল রে হি কাটুছে আপন লক্ষ্য করতে এ সম্পর্কে বা এ ক্ষেত্রে আপন তাঁর অভিভাবক তথা শিশু মানুষ কি পরামর্শ দেওয়া চান মোর এই গত মাসে গোটে সমাজের প্রবন্ধটি বাহার নির্জীব সহ সম্পর্ক আচ্ছা নির্জীব মানে মো নির্জীব দেখি গোটে মোবাইল ফোন মু প্রথম কইছি বর্তমান লোক পাখে সময় নেই সব অছে কিন্তু সময় নেই এটা গোটে বাহানা মা বাবা চাকরিয়া বা সমস্তে কর্মজীবী হয়ে গেলেন আমার বর্তমান পারিবারিক আর্থিক স্থিতি সুদৃঢ় হয়ে আমি সমস্তে বর্তমান সজাগ ଭର୍ଚୁଆଲ ଭର୍ଚୁଆଲରେ ସବୁ ପିଲାଙ୍କୁ ପାଠ ପଢା ଅନଲାଇନ୍ ପାଠ ପଢା ମୋବାଇଲରେ ବହୁତ ସୁଫଳ ଅଛି ମୋବାଇଲରେ ବହୁତ କିଛି ଆମେ ପାଇବା ଗୁଗୁଲ ଫୁଗୁଲ ରହୁଛି ବା ନେଟ୍ କନେକ୍ଟ ଯେଉଁ ସ୍ମାର୍ଟଫୋନ୍ ହେଇଗଲାଣି ସେଥିରେ ଆମେ ବହୁତ ତଥ୍ୟ ପାଇପାରିବା କିନ୍ତୁ ବିପଦକାମୀ ହେବାର ବହୁତ ଚାନ୍ସ ବିଷୟରେ ଅଛି ମାନେ ବହୁତ ଖରାପ ଅଛି ସହଜରେ ଆପଣ ଦେଖିଲେ କ୍ଷୀର ବିକ୍ରି ହେଇପାରୁନି ଲୋକ କ୍ଷୀର ଫେରେଇକି ନେଉଛନ୍ତି ଗୋଟେ ଘରକୁ କ୍ଷୀରବାଲା ଫେରେ ମଦ ଦୋକାନରେ ଲୋକ ନାଇଁ ଲଗେଇ ମଦ କିଣୁଛନ୍ତି ତେଣୁ ଖରାପ ଭଲ ଖରାପ କ'ଣ ଲୋକ ଏଇଥିରୁ ଆପଣ ଅନୁମାନ କରନ୍ତି ଭଲ ଖରାପ ଜିନିଷ ପ୍ରତି ଲୋକ ନିଶ୍ଚିତ ବେଶୀ ଆକୃଷ୍ଟ ହେବେ ଅଧିକ ଛୋଟ ପିଲାମାନେ ସେମାନେ କୋମଳ ବୃତ୍ତି ତାଙ୍କ ମାନେ ବ୍ରେନ୍ ଏତେ ଭଲମନ୍ଦ ବାଛିବାକୁ ନାହିଁ ତେଣୁ ସେମାନେ ଅଟୋମେଟିକ୍ ଗେମ୍ ପଳେଇବେ ଅଲଗା ଇଣ୍ଟରନେଟ୍ ଅଛି ମାନେ ଆପଣ ବହୁତ ଗୋଟେ ପିଲା ୱେଡ଼ ହେବାର ବା ଖରାପ ହେବାର ବହୁତ ସ୍କୋପ୍ ସେଥିରେ ଅଛି ତେଣୁ ପିଲା ଅଟୋମେଟିକ୍ ସେପଟେ ଯାଆନ୍ତି ତାପରେ ବଡ଼ କଥା ହେଲା ପିଲାମାନେ ମୋବାଇଲ୍ ସେ ଏତେ ଅଭ୍ୟସ୍ତ ହେଇଗଲେଣି ଯେ ବିନା ମୋବାଇଲ୍ କିଣି ବାହାରକୁ ଖେଳିବାକୁ ଯାଉନାହାନ୍ତି ଫିଜିକାଲି ଆମେ ପିଲାବେଳେ କେତେ ଖେଳ ଖେଳୁଥିଲୁ ବାହାରି ଯାଇକି ଖେଳିବାକୁ ଦିନ ଘର ଭିତରେ ସେଇ ମୋବାଇଲ୍ ଗେମ୍ ମୋବାଇଲ୍ରେ ଲୁଡ଼ୁ ମୋବାଇଲ୍ରେ ଫୁଟବଲ୍ ମୋବାଇଲ୍ରେ କ୍ରିକେଟ୍ ସବୁ ଇଭେଣ୍ଟ ତାସ ମୋବାଇଲ୍ରେ ଖେଳୁଛନ୍ତି ତେଣୁ ଏଇଟା ବହୁତ ମୋବାଇଲ୍ ଆମେ ୟୁଜ୍ କରିବା ମୋବାଇଲ୍ ୟୁଜ୍ କରିବା ଯେତିକି ଆବଶ୍ୟକ ସେତିକି ସମସ୍ତେ ଛୋଟ ପିଲା କ'ଣ ବଡ଼ ବଡ଼ ମାଧ୍ୟମ ଏଥିରେ ବହୁତ ଆଡିକ୍ଟେଡ୍ ହେଇଗଲାଣି ତେଣୁ ମୋବାଇଲ୍ ଆମେ ବ୍ୟବହାର କରିବା ଯେତିକି ଆବଶ୍ୟକ ନୁହଁ ଯେ ମନୋରଞ୍ଜନ ପାଇଁ ଟାଇମ୍ ପାସ୍ ପାଇଁ ଆମେ ମୋବାଇଲ୍ ୟୁଜ୍ କରିବା କଥା ଯେଉଁଟାକୁ ପିଲାଙ୍କ କେସ୍ରେ ବେଶୀ ହେଉଛି ଆମେ ବୁଝିପାରୁଛୁ ହଁ ଅଫିସ୍ ଟାଇମ୍ ହେଇଗଲେ ମୁଁ ପଳେଇବି କିନ୍ତୁ ପିଲା ତ ବୁଝିପାରୁନି ପାଇବାକୁ ଆମକୁ ସେଇଟା ସେମାନଙ୍କୁ ଗାଇଡ଼ କରିବାକୁ ତେଣୁ ପିଲାମାନେ ଏସବୁ ପ୍ରତି ସତର୍କ ରହିବା ନିଶ୍ଚିତ ନିଶ୍ଚିତ ଆପଣ ଅନେକ ପ୍ରବନ୍ଧ ରଚନା କରୁଛନ୍ତି ହେଲେ ଆଜିର ଦୁନିଆରେ କେଉଁ ପ୍ରକାରର ପ୍ରବନ୍ଧ ଲେଖିବା ଉଚିତ ବୋଲି ଆପଣ ମନେ କରନ୍ତି ଶୁଣନ୍ତୁ ଆପଣଙ୍କ ମତରେ ନିଜସ୍ୱ ମତ ନାଇଁ ନାଇଁ ଶୁଣନ୍ତୁ ପ୍ରବନ୍ଧ ବିଭିନ୍ନ ପ୍ରକାର ପ୍ରବନ୍ଧ ଅଛି ଆପଣ ଅର୍ଥନୈତିକ ପ୍ରବନ୍ଧ ଅଛି ପୂଜା ପାର୍ବଣ ଆପଣ ରାଜନୈତିକ ପ୍ରବନ୍ଧ ଅଛି ଆପଣ ଆଧ୍ୟାତ୍ମିକ ସମ୍ପନ୍ନ ପ୍ରବନ୍ଧ ଅଛି ଆପଣ ସାମାଜିକ ପ୍ରବନ୍ଧ ବି ଅଛି ତାର ମଧ୍ୟ ପାଠକ ମଧ୍ୟ ଅଲଗା ଅଲଗା ଯେଉଁମାନେ ଅର୍ଥନୀତିକି ଟିକେ ବେଶୀ ଅନୁଧ୍ୟାନ କରିଛନ୍ତି ସେମାନେ ଦେଶର ଅର୍ଥନୀତି ବର୍ତ୍ତମାନ GDP କେତେ ଅଛି ମୁଦ୍ରାସ୍ଫୀତିର କ'ଣ ଅଛି ସେ ସେହି ରିଲେଟେଡ୍ ଦରଦାମ ପଡ଼ୁଛି ସେଇ ରିଲେଟେଡ୍ ପ୍ରବନ୍ଧ ପଡ଼ିବେ ମୁଁ ଜାଣିବେ କିନ୍ତୁ ଏ ଯେଉଁ ମୁଁ ଯେଉଁ କହିଲି ମୁଁ ଯେଉଁ ସାମାଜିକ ସମସ୍ୟା ଉପରେ ପ୍ରବନ୍ଧ ତାହାର ପାଠରେ ଆକ୍ଚୁଆଲି ବହୁତ ବହୁତ ମୁଁ କିଛି ରାଜନୈତିକ ପ୍ରବନ୍ଧ ଉପରେ ଲେଖିଛି ଲେଖା ସାମାଜିକ ସମସ୍ୟା ଉପରେ ଲେଖିଛି ପ୍ରବନ୍ଧ କିନ୍ତୁ ସାମାଜିକ ସମସ୍ୟା ସମ୍ପର୍କିତ ପ୍ରବନ୍ଧରେ ମୁଁ ଯେତିକି ପାଠକଙ୍କ ଶ୍ରଦ୍ଧା ପାଇଛି ପାଠକଙ୍କ ଉତ୍ତର ପାଇଛି ମତାମତ ପାଇଛି ଅନ୍ୟ କୌଣସି ପ୍ରବନ୍ଧ ନାହିଁ ମୋ ମତରେ ସାମାଜିକ ସମସ୍ୟା ସମ୍ପର୍କିତ ପ୍ରବନ୍ଧର ବହୁତ ଆଦୃତ ଏବଂ ଆବଶ୍ୟକତା ମଧ୍ୟ ଅଛି ଆପଣ ସମାଲୋଚନାମୂଳକ ଲେଖନ୍ତି ସମୟ ଯେତେବେଳେ ପାଆନ୍ତି ଆପଣ ଲେଖନ୍ତି ଆପଣଙ୍କର ବି ପ୍ରକାଶିତ ହୋଇଛି କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ଆପଣ ଯଦି କିଛି ମନେ ନ କରନ୍ତି ଆପଣ ନେଗେଟିଭ୍ ଆଡ଼କୁ ଯିବେନି ଆଜ୍ଞା ପଜିଟିଭଲି କହିବେ ଉତ୍ତରଟା ବି ସେ ପଜିଟିଭଲି ହେବା ଦରକାର ଆପଣ ଯେତେବେଳେ ସମାଲୋଚନାମୂଳକ ଲେଖା ଲେଖନ୍ତି
କ'ଣ ସେ ପାଠକୁ କାଟିକି ହେବନି ତ ଯିଏ ସେଥିପାଇଁ ଆପଣଙ୍କୁ କେବେ କେହି ସମାଲୋଚିତ ଆଖିରେ ଦେଖିନାହାନ୍ତି କି ବା ଆପଣ ସମାଲୋଚିତ କେବେ ହେଇଛନ୍ତି କି ସମାଲୋଚନା ମୋତେ ଆପଣ ଲେଖା ଲେଖିବେ ଆପଣଙ୍କ ଲେଖାକୁ ସମସ୍ତେ ପସନ୍ଦ କରିବେ ଏମିତି ଭାବୁଛନ୍ତି କେମିତି ଠିକ୍ କଥା ଯଦି ଆମେ କାହାକୁ ସମାଲୋଚନା କଲୁ ଆମକୁ ନିଶ୍ଚିତ ସମାଲୋଚନା କରିବାକୁ ଅଛି ଗୋଟେ ଯେକୌଣସି ଇସ୍ୟୁ ହଉ ଯେକୌଣସି ସମସ୍ୟା ହଉ ତାକୁ ସମସ୍ତେ ଗୋଟିଏ ନଜରରେ ଦେଖିବେ ଆପଣ ଦେଖନ୍ତୁ ମଝିରେ ଗୋଟେ କାନାଡ଼ାରେ ଗୋଟେ ହେଲା ଯେଉଁ ନାରୀମାନଙ୍କ ପୋଷାକ ପତ୍ରକୁ ନେଇକି ଜଣେ ସୁରକ୍ଷା କର୍ମୀ ଗୋଟେ ମନ୍ତବ୍ୟ ଦେଲା ନାରୀମାନେ କମ୍ ପୋଷାକ ପତ୍ର ପିନ୍ଧୁଥିବାରୁ ବେଢ଼ଙ୍ଗର ପୋଷାକ ପିନ୍ଧୁଥିବାରୁ ସେଥିପାଇଁ ସେମାନେ ନିର୍ଯାତନାର ଶିକାର ହୋଇଛି ସେ ଜଷ୍ଟ ଗୋଟେ ଘୁମିଛି କରି କହିଥିଲା କି ଜାଣିଶୁଣି କହିଲା କି ଭଗବାନ ଜାଣନ୍ତି ସେ କହିଲା ପରେ ତାପରେ ଗୋଟେ ଆରମ୍ଭ ହେଲା ବିଶ୍ୱବ୍ୟାପୀ ପ୍ରତିକ୍ରିୟା ନାରୀ କ'ଣ ପିନ୍ଧୁଛି ତା ନାରୀ ଡିସାଇଡ଼୍ କରିବ ଇଏ କି ନାରୀ ଯଦି ତା ବୋଲି କ'ଣ ଯିଏ ଅଶାଳୀନ ପୋଷାକ ପିନ୍ଧୁଛି ତାକୁ କମେଣ୍ଟ ମାରୁଛନ୍ତି ଆଉ ଯିଏ ପିନ୍ଧୁନି କ'ଣ ଅଛି ଏମିତି ତ ସମସ୍ତେ ଶିକାର ହେଉଛନ୍ତି ତେଣୁ ଏଇଟା ଆମ ମନବୃତ୍ତିର ଇଏ ପୋଷାକ ପତ୍ର ଉପରେ କିଛି ନାହିଁ ଆକୁ ବିରୋଧ କରି ସେଠି ଗୋଟେ ଆରମ୍ଭ ହେଲା ବେସରମୀ ଯାତ୍ରା ବେସରମୀ ଶୋଭାଯାତ୍ରା ଏଇଟା କ୍ରମେ କାନାଡ଼ାରୁ ବ୍ୟାପିଗଲା ସମଗ୍ର ବିଶ୍ୱକୁ ଯେ ନାରୀମାନେ କ'ଣ ପୋଷାକ ପିନ୍ଧିବେ ସେଇଟା ନାରୀମାନେ ହିଁ ଡିସାଇଡ଼୍ କରିବେ ପୁରୁଷମାନେ ନୁହଁନ୍ତି ବା ଅନ୍ୟ କେହି ନୁହଁନ୍ତି ଏଥିପାଇଁ ତାଙ୍କର ସ୍ୱାଧୀନତା ତେଣୁ ସେ ସମ୍ପର୍କ ହେଉଛି ସେ ସମ୍ପର୍କିତ ଲେଖା ଜଣେ ଯଦି ଲେଖିବ ନିଶ୍ଚିତ କିଛି ସମାଲୋଚନା କରିବେ ହୁଏତ କିଛି କହିବେ ନାହିଁ ଠିକ୍ ଲେଖିଛି ଆଉ ଜଣେ କେବେ ଠିକ୍ ଲେଖିବେ ତେଣୁ ନିଶ୍ଚିତ ଆପଣ ସମାଲୋଚନାମୂଳକ ଧର୍ମ ଲେଖିବେ ମାନେ ଗୋଟେ ଆଲେଖ ଲେଖିବେ ମାନେ ନିଶ୍ଚୟ କିଛି ଲୋକ ବିରୋଧ କରିବେ ଆପଣଙ୍କ ସବୁ ଲେଖା ସମସ୍ତେ ପସନ୍ଦ କରିବେ ବୋଲି କିଛି ମାନେ ନାହିଁ ଯେକୌଣସି ଲେଖା ଲେଖନ୍ତୁ ଗୋଟେ ଗୋଟେ ପାରିବାରିକ ସମସ୍ୟା ଲେଖିବି ସେଇଟାକୁ ସମସ୍ତେ ସମର୍ଥନ କରିପାରନ୍ତି ନକରନ୍ତି ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ରୁଚି କିଛି ଲୋକ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏଭଳିଆ ବହୁତ ହେଇଛି ମୁଁ ଲେଖିଛି କେତେକ ଲେଖା ଯେଉଁଟାକି ପ୍ରତିକ୍ରିୟା ଲୋକଙ୍କର କିଛି ଲୋକ ତାହାକୁ ହାଲକା ମନେ କରନ୍ତି ହଁ କିଛି ଲୋକ ଯାହା କିଛି ଠିକ୍ ହେଇଛ ଆଉ କିଛି ଲୋକ କହନ୍ତି ନା ନା ଏଇଟା ଲେଖାଟା ଠିକ୍ ନା ଆପଣ ଏଗୁଡ଼ାକ ମନ୍ତବ୍ୟ କରିଛନ୍ତି ହଁ ଲେଖିଛି ବିଭିନ୍ନ ପର୍ଟିକୁଲାର କିଛିଟା ସବଜେକ୍ଟ ଉପରେ ମୁଁ ବିରୋଧ ଏମିତି ହୁଏ ହଁ ଜଣେ ସାହିତ୍ୟିକ ହିସାବରେ ଆପଣ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାହିତ୍ୟ ମୁଁ ବୁଝେ ଯାହା ସମାଜ ପାଇଁ ହିତ ଆପଣଙ୍କ ସାହିତ୍ୟରେ ଏମିତି ହେଉ ଯାହାକି ସମାଜରେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ ନିଶ୍ଚୟ ଗୋଟେ ଗଠନମୂଳକ ଆଭିମୁଖ୍ୟ ଲୋକମାନେ ସୃଷ୍ଟି ହେବ ମୋ ମତରେ ସାହିତ୍ୟ ହେଉଛି ସେୟା ଆପଣ ସାହିତ୍ୟ ଏଭଳି କରନ୍ତୁ ଯଦ୍ୱାରା କି ଆମର ସମାଜରେ ଶୃଙ୍ଖଳା ଜାଗି ଉଠିବ ପାରିବାରିକ ଦାୟିତ୍ୱବୋଧ ସୃଷ୍ଟି ହେବ ମାନବିକ ମୂଲ୍ୟବୋଧ ବଢ଼ିବ ଏଇ ଟାଇପ୍ର ସାହିତ୍ୟଟା ଲେଖାଯିବା ଉଚିତ ତା ବୋଲି ଲୋକ ଚାହୁଁଛନ୍ତି ଆମେ ଅଲଗା ପ୍ରକାର ଲେଖିବା ମୁଁ କାହିଁ ସେଇଟା ପସନ୍ଦ କରିନି ଆମେ ଯାହାଟା ଦେବା ଲୋକେ ତାହା ପଢ଼ିବୁ ଲୋକ କ'ଣ ଆସି କହୁଛନ୍ତି ତମେ ଏଇ ଟାଇପ୍ରେ ଲେଖ କି ତେଣୁକରି ଯାହା ସମାଜ ପାଇଁ ହିତ ଯାହା ସମାଜ ପାଇଁ ଶୁଭଙ୍କର ସେଇ ଟାଇପ୍ର ଲେଖା ହବା ଉଚିତ ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ।